ସଜନା ଶାଗ ଆମର ବଛା ହେଉଛି। ଶାଗକୁ ଜହ୍ନି ପକେଇକି ପିଆଜ ଦେଇକି ଭାଜିଦେବା। କ'ଣ ସେ କୋଉଠି ପକେଇଛି ମୁଁ କେମିତି ଜାଣିଲି? ହଁ ସେ ସାର୍ଟ ଫାଟ ତ ଚିରି ଦେଇକି ଆଣିଛି। ଆଉ ଗୋଟେ ଗାର ଗଞ୍ଜି ପିନ୍ଧିକି ଆସିଥିଲି। ସାର୍ଟ ପିନ୍ଧିକି ଯାଇଥିଲା ନା। ସାର୍ଟ ପିନ୍ଧିକି ଯାଇଥିଲା। ସେ ଲୋକଟା ଆସିକି ସାର୍ଟ ଖଣ୍ଡେ ମାଗିକି ନେଇକି ନବନି ସିଏ ଯାଇଛି ଆଉ ସେଇଥିପାଇଁ ଆଉ। ମୁଁ ଜାଣିଛି, ମୁଁ କରୁଛି। ବିଡ଼ା ଘୋଷଣା ହେଇଛି ମଦ ଖାଇକି ବାଡ଼ିଆ ବାଡ଼ି ସାର୍ଟ ଫାଟ ଗଞ୍ଜି ଫଞ୍ଜି ମିଳି ଯାଇଛି। ଅଧିକ ଶାଗ ହେଇଯିବ ବୋଧେ, ତାକୁ ଦୁଇଟା ଦେଇଦେଲେ ହବ। କ'ଣ ହବ? ଅଧିକ ଶାଗ ଭଲ ଲାଗୁନି। କଅଁଳିଆ କଅଁଳିଆକୁ ବାଛିଦେବା। ଆଉ ଯାହା ତାଙ୍କ ପିଇସା ଘର ଦେଇଦେଲେ, ନହେଲେ ସାନ ଖୁଡ଼ୀ ଘରକୁ ଭାଜି ଦେଲେ କେତେ ଯେତିକି ହଉ, ବେଶୀ ଭାଜିଲେ ଭଲ ଲାଗୁନି। ନଉନୁ ନେ। ଆଉ ପାଠ କେତେବେଳେ ପଢ଼ିବ? ଜଲ୍ଦି ଯାଅ, ଗାଧେଇକି ଆସିବ। ଗାଧେଇକି ଆସିଲେ ପାଠ ପଢ଼ିବ। ପାଠ ପଢ଼ିଦେଲା ପରେ ରୋଷେଇ ସାରି ଦେଇଥିବି, ଖାଇବ। କଳା ଗାମୁଛାଟା କେଜାଣି ସେଇଟା ନୂଆଟା ଯେଉଁ ମୁଁ କାଢ଼ିଥିଲି, ସେଇଟା ମୁଁ ଭିତରେ ଥୋଇ ଦେଇଛି। ଏଇ ଯେଉଁ ଘର କାମ ହେଲା ସେତିକିବେଳେ ଥୋଇ ଦେଇଥିଲି। ବାହାରେ ଥୋଇବାକୁ ଜାଗା ନଥିଲା, କୋଉଠି ଥୋଇଥାନ୍ତି? ନାଇଁ ଏଇନା କିଛି ଖୋଜୁନି। ଏଇନା ସେଇଟାର କାମ ଚଳେଇ ଦେଇଥାଏ, ମୁଁ ବାହାର କରିକି ଦେବି। ଆଜି ସବୁ ଜିନିଷ ପତ୍ର ବାହାରେ ସବୁ ପଡ଼ିଛି, ଥୋଇଦେଲେ ହବ। ଓ କ'ଣ କହୁଛୁ? ହଁ ସେଇଟା ଥୋ, ତୁ ଥୋ। ହଁ ମୁଁ ଜାଣିଲି, ତୁ ଥୋ।